यदा भवत भारत अद्वधानमधर्मस्य तदत्मानसृजाम्यहम् परित्राणाय साधूना विनाशाय सदस्थिता धर्मसंस्थापनार्थाय सम्भवामि जुगे जुगे महाभारत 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 चतो में आगे प्रभु
ସଂସାର ମଧ୍ୟରେ କିଛି ବ୍ୟକ୍ତି ଅଛନ୍ତି ସଦା ସର୍ବଦା ନିଜର ସ୍ୱାର୍ଥ ଚିନ୍ତା କରିଥାନ୍ତି। ଧୃତରାଷ୍ଟ୍ର ମଧ୍ୟ ସେହିଭଳି ନିଜର ସ୍ୱାର୍ଥ ଚିନ୍ତା କରି ପାଣ୍ଡବମାନଙ୍କୁ ଘୃଣା ଚକ୍ଷୁରେ ଦେଖି ଆସୁଅଛି। ପିତାଙ୍କର ଏହିପରି ନୀତିକୁ ଅନୁସରଣ କରି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଅପମାନିତ କରିବା ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିଅଛି ଏବଂ ପଥର ଗୃହ ମଧ୍ୟରେ ଗାନ୍ଧାର ବଂଶକୁ ରଖି ତୋପାଏ ଜଳ ମୁଠାଏ ଅନ୍ନ ନଦେଇ ଶୁଖାଇ ଶୁଖାଇ ମାରୁଛି। ସେହି ପଥର ଗୃହ ମଧ୍ୟରୁ ଜଣେ ମାତ୍ର ଜୀବିତ ରହିବ, ସେ ହେବ ଶକୁନି। ତାରି ଚକ୍ରାନ୍ତରେ ଆରମ୍ଭ କରାଇବି କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ। ଏହି ଭାରତ ଯୁଦ୍ଧରେ ଶକୁନି ହେବ କୌରବ ମାନଙ୍କର ମୃତ୍ୟୁର ବିଭୀଷିକା, ଆଉ ମୁଁ ହେବି ପାଣ୍ଡବ ମାନଙ୍କର ରକ୍ଷାକର୍ତ୍ତା। ଏହି ଭାରତ ଯୁଦ୍ଧରେ ଧର୍ମରେ ହେବ ଜୟ, ପାପରେ ହେବ କ୍ଷୟ। ଧର୍ମରେ ହେବ ଜୟ, ପାପରେ ହେବ କ୍ଷୟ। ଧର୍ମରେ ହେବ ଜୟ, ପାପରେ ହେବ କ୍ଷୟ। ମହାଭାରତ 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 ମହାଭାରତ।
ଆଜ୍ଞା।